ମୁଁ ତାଞ୍ଚଦାନିଶା ଅଗସ୍ତି। ମୁଁ ଅଭିଲିପ୍ସା ଅଗସ୍ତି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ର ମାତୃଭୂମି ଗୋପାଳପୁରରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରୀ ଅଟୁ। ଆମ୍ଭେମାନେ ଆଦର୍ଶ ଶିଶୁର 12ଟି ଗୁଣରୁ ହେବ ଅଧ୍ୟବସାୟ ଗୁଣଟିକୁ ସଙ୍ଗୀତ ଏବଂ ଅଭିନୟ ମାଧ୍ୟମରେ ପରିପ୍ରକାଶ କରୁଛୁ। ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ଆଦର୍ଶ ଶିଶୁର 12ଟି ଗୁଣକୁ ଆଦର୍ଶ ଶିଶୁର 12ଟି ଗୁଣକୁ ମନେ ମନେ ଟିକେ ଗୁଣ। ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ 12ଟି ଗୁଣରୁ ଅଟେ ଏକ ଗୁଣ ଅଧ୍ୟବସାୟ। ଏଇଟି ନଥିଲେ ହୁଏ ନାହିଁ କେଉଁ କାର୍ଯ୍ୟର ଜୟ। ମାଙ୍କ ଭାଷାରେ ଲକ୍ଷ୍ୟହୀନ ଜୀବନ ଦୁଃଖମୟ। ଲକ୍ଷ୍ୟ ପ୍ରାପ୍ତି ପାଇଁ ଆବଶ୍ୟକ ଅଟେ ଅଧ୍ୟବସାୟ। ମନେ ମନେ ୟାକୁ ଗୁଣ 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 ମନେ ମନେ ୟାକୁ ଗୁଣ ଗୁଣ ଗୁଣ। ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ଅଧା କାମ କରି ହେବୁନି ହତାଶ। କରିବୁ ଶେଷ ପର୍ଯ୍ୟନ୍ତ ପ୍ରୟାସ କଲେ ପୂର୍ଣ୍ଣତା ମିଳିବ ଦିନେ ନିଶ୍ଚିତ। ଅଧ୍ୟବସାୟ ବିନା ବିଦ୍ୟାର୍ଥୀ କରିନି ବିଦ୍ୟା ଅର୍ଜନ। ଶିକ୍ଷକର ଶିକ୍ଷା କୃଷକର ଚାଷ ମୂଲ୍ୟହୀନ। ମନେ ମନେ ୟାକୁ ଗୁଣ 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 ମନେ ମନେ ୟାକୁ ଗୁଣ ଗୁଣ ଗୁଣ। ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ଆଜି ଯାହା ଆମକୁ ବିଜ୍ଞାନ ଦେଇଛି ଅଧ୍ୟବସାୟ ବଳେ ସମ୍ଭବ ହୋଇଛି। ଅଧ୍ୟବସାୟ ପାଇଁ ପ୍ରଭୁଙ୍କ ସାଧନା ସିଦ୍ଧ ହୋଇଛି। ଅତିମାନ ଶକ୍ତି ପୃଥିବୀ ପୃଷ୍ଠରେ କାର୍ଯ୍ୟ କରୁଛି। ମନେ ମନେ ୟାକୁ ଗୁଣ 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 ମନେ ମନେ ୟାକୁ ଗୁଣ ଗୁଣ ଗୁଣ। ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ସୁନ୍ ସାଙ୍ଗ ସୁନ୍ ଆଦର୍ଶ ଶିଶୁର 12ଟି ଗୁଣକୁ ଆଦର୍ଶ ଶିଶୁର 12ଟି ଗୁଣକୁ ମନେ ମନେ ଟିକେ ଗୁଣ। ସୁନ୍ ସାଙ୍ଗ ସୁନ୍ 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 ସୁନ୍ ସାଙ୍ଗ ସୁନ୍।